ନାଇଁ ସାଙ୍ଗମାନେ ବହୁତ ଦିନ ହେଲା ଆମ ଘରେ ନନଭେଜ୍ ହେଇନଥିଲା। ଆଉ ମୋ ଝିଅ ନା ପୁରା ବିଲେଇଟା। ତ ସେଥିଲାଗି ଆଜି ସବୁ ଏକା ସାଙ୍ଗେ ନେଇକି ଆସିଯାଇଛି। ମାଛ, ଚିଙ୍ଗୁଡ଼ି ଆଉ ଚିକେନ୍। ତ ସେଥିଲାଗି ମୋତେ କହିଲା କି ମାମା ଆଜି ଟିକେ ଡିଫରେଣ୍ଟ କିଛି ବନାଅ। ସେଥିପାଇଁ ଦେଖ ମୁଁ ଆଜି ନେଇକି ଗୋଟା ସେମିତି ଧନିଆ, ପାନମହୁରି, ଜିରା, ଗୋଲମରିଚ, ତେଜପତ୍ର ଏସବୁ ନେଇକି ଭାଜିକି ରଖିଦେଲି ଥଣ୍ଡା ହେବା ପାଇଁ। ତାକୁ ତାର ପାଉଡ଼ର ବନେଇଦେବା। ବୋଲେ ଏବେ ଟ୍ରେଣ୍ଡିଂ ଚାଲିନି କି କହିଲେ କ'ଣ ଯେ ବିନା ପିଆଜ ରସୁଣରେ ଆମର ଯେଉଁ ଜିରୋ ଅଏଲ୍ କୁକିଂ କରୁଛନ୍ତି, ଜିରୋ ଅଏଲ୍ର ଚିକେନ୍ ବନେଇବା ଆମେ। ତ ଦେଖନ୍ତୁ ମୁଁ ଏବେ ଆମର ବନେଇବା କଢ଼ାଇ ଚିକେନ୍ ମାନେ ଜିରୋ ଅଏଲ୍ରେ। କଢ଼ାଇ ଚିକେନ୍ ପାଇଁ ଦେଖନ୍ତୁ ଆମର ପିଆଜ ଦୁଇଟା ନେଇଥିଲି, ଟମାଟୋ ନେଇଥିଲି ଦୁଇଟା, ଅଦା ରସୁଣ ସେସବୁକୁ ଭାଜି ଦେଇକି ଟିକେ ଲୁଣ ପକାଇକି ମସଲାଟା ଜଳିଯିବ କହି ପାଣି ଦେଇକି ତାକୁ କୁକ୍ କରିଦେଲି। ସେପଟେ ମସଲାଟା ଥଣ୍ଡା ହେଲା ପରେ ବାଟିଦେବା। ଏପଟେ ଦେଖନ୍ତୁ ଆମର ବେସର ବନେଇବା ପାଇଁ ନେଇକି ଆମର ବେସର ମାଛ ଭଜା ବନେଇବା। ସେଥିଲାଗି ଜିରା ଆଉ ତାପରେ ସୋରିଷ, ଅଦା ରସୁଣ ପେଷ୍ଟ ଏସବୁ ଦେଇକି ଲୁଣ ଦେଇକି ସବୁ ସ୍ପାଇସେସ୍ ଦେଇକି ବାଟିଦେଲି। ଏବେ ମାଛଟାକୁ ମଧ୍ୟ ମ୍ୟାରିନେସନ୍ କରି ରଖିଦେବା। ସେଥି ଭିତରେ ଆମର ଏଇ ଯେଉଁ ମସଲାଟା ବନେଇଥିଲେ ଏଇଟା ମଧ୍ୟ ଥଣ୍ଡା ହେଇସାରିଲାଣି। ଏବେ କଢ଼େଇରେ ନେବା। ବାଟି ସାରିଲା ପରେ ଏବେ କଢ଼େଇରେ ସେଇ ମସଲାଟା ହିଁ ନେଇଯିବା। ଯେମିତି କହିଲି ଜିରୋ ଅଏଲ୍ ତ ଜିରୋ ଅଏଲ୍। ଆଉ ଏଥିରେ ମୁଁ ଦେଖନ୍ତୁ ଚିକେନ୍ରେ ଆମର ସବୁ ମ୍ୟାରିନେସନ୍ କରି ରଖିଥିଲି ଆଗରୁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଅଳ୍ପ ଗୁଡ଼ିଏ କ'ଣ ଯେ କସ୍ତୁରୀ ମେଥି ଏସବୁ ଦେଇକି ମୁଁ ରଖିଥିଲି ମ୍ୟାରିନେସନ୍ କରିକି ଚିକେନ୍କୁ। ଯେଉଁ ମସଲାଟା ଟିକେ କୁକ୍ ହେଇଯିବ ଆମର ଯେଉଁ ବାଟିକି ରଖିଥିଲେ ପିଆଜ, ଟମାଟୋ ଏସବୁ ସେଇଥିରେ ପକାଇଦେବା। ପକାଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାପରେ ଆମେ କୁକ୍ କରିବା ଆମର ଏଇ ଚିକେନ୍କୁ। କାହିଁକିନା ଚିକେନ୍ରେ ନିଜର ଗୋଟେ ଅଏଲ୍ ଥାଏ, ସେ ନିଜେ ରିଲିଜ୍ କରିବ। ଆପଣ ନିଜେ ଦେଖନ୍ତୁ ବିନା ତେଲରେ ମଧ୍ୟ ସେ ଅଏଲ୍ ରିଲିଜ୍ କରିବ। ତ ଆମେ ପୁରା ଜିରୋ ଅଏଲ୍ ଚିକେନ୍ ବନେଇବା। ତ ଜିରୋ ଅଏଲ୍ କୁକିଂ ଯଦି କହୁଛି, ଯଦି କେମିତି ଲାଗୁଛି ଟେଷ୍ଟ ୱାଇଜ୍ କହିବି ଆପଣମାନଙ୍କୁ। ଦେଖନ୍ତୁ ତେଲ କେତେ ରିଲିଜ୍ କଲାଣି ଚିକେନ୍ ଆମର। ତ ଥଣ୍ଡା ହେଇଯାଇଛି ତ ଟିକିଏ ସାଉଣ୍ଡ ବି ଶୁଣିବାକୁ ଅକ୍ୱାର୍ଡ଼ ଲାଗୁଥିବ। ତ ଦେଖନ୍ତୁ ତେଲ ନ ପକାଇକି ମଧ୍ୟ କେତିକି ଚିକେନ୍ ଆମର ରିଲିଜ୍ କଲାଣି ତେଲ। ତ ଏଇଠି ଦେଖନ୍ତୁ ଲାଷ୍ଟକୁ ବାସ୍ ଆମର କସ୍ତୁରୀ ମେଥି ଆଉ ଯେଉଁ ମସଲାଟା ବନେଇକି ରଖିଥିଲେ ତା'ର ପାଉଡ଼ର ବନେଇକି ପକାଇଦେବେ। ବାସ୍ ଆମର କଢ଼ାଇ ଚିକେନ୍ ହେଇଗଲା ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ଏପଟେ ଦେଖନ୍ତୁ ବିନା ମସଲାରେ ମୁଁ ବନେଇଥିଲି ସାୟ ପାଇଁ ଆମର ମାଛ, ସେଇଟା ଫାଷ୍ଟ ବାହାର କରିଦେଲି ଫ୍ରାଏ କରିକି ତାୱାରେ। ଏବେ ଯେଉଁ ମାଛଟାକୁ ବେସର ସହିତ ଆମେ ମ୍ୟାରିନେସନ୍ କରି ରଖିଥିଲେ ତାକୁ ମଧ୍ୟ ଏମିତି ଫ୍ରାଏ କରିନେବା 5 ମିନିଟ୍ ଦୁଇ ସାଇଡ଼୍ ଯାକ କୁକ୍ କରିକି। ତ ଆମର ଏଠି ବେସର ତାୱା ଭଜା ହେଇଗଲା ରେଡ଼ି। ଯେଉଁ ମାଛଟା ଥିଲା ତା'ର ମାଛ ମୁଣ୍ଡ ଯାକ ତା'ର ମୁଁ ବେସର ବନେଇ ଦେଇଥିଲି। ତ ଏମିତି ଭାବରେ ପଖାଳ ସହିତ ପୁରା ନାଦିକି ଖାଇଥିଲୁ ଏ ଶୀତୁଆ ଦିନରେ ଗରମ ଗରମ ଭାତ ସହିତ, ପଖାଳ ସହିତ ଏସବୁ ଆଇଟମ୍। ହେଲେ କ'ଣ ଲାଗୁଥିଲା କହିଲେ ସାଙ୍ଗମାନେ? ଆପଣମାନଙ୍କୁ ଦେଖିକି ମଧ୍ୟ ପାଟିରୁ ଯଦି ଲାଳ ବାହାରିଥିବ। ଭିଡ଼ିଓକୁ ଢେର ସାରା ଭଲ ପାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ।